ଏଇ ଦେଖ ପିଲାମାନେ ମୁଗ ସଜନା ଶାଗ ଗୋଟେ ରେସିପି କରିବି। ହାଫ୍ କପ୍ ମୁଗ, ହାଫ୍ ଗିନା ମୁଗ ନେଇଛି। ଗୋଟେ ଟମାଟୋକୁ ମୁଁ ଏଇ ସାଇଜ୍ରେ କାଟି ଦେଇଛି। ରସୁଣ ଟିକେ ନେଇଛି ଆଉ ଦୁଇଟା କଞ୍ଚା ଲଙ୍କା ଚିରି ଚିରିକା ନେଇଛି। ବର୍ତ୍ତମାନ ଚାଲ ଯିବା ମୁଗ ଡାଲିଟାକୁ ଆମେ ଭାଜିବା। ଭଲ କି ମୁଗ ଡାଲିଟାକୁ ଆମେ ଭାଜିଦେବା, ଟିକେ ଜୋରରେ ଜାଳ ଦେବା। ମୁଗ ଡାଲିକୁ ଆମେ ଭାଜିଦେବା, ଏ ଦେଖ ପିଲାମାନେ ମୁଗ ଡାଲି ଆମର ଲାଲ ହେଇଗଲା। ଏବେ କ'ଣ କରିବା, ତା ଭିତରେ ପାଣି ଢାଳିଦେବା। ପାଣି ଢାଳି ସାରିଲା ପରେ କ'ଣ କରିବା ଧନ ମାନେ, ଅଳ୍ପ ଟିକେ ତା ଭିତରେ ହଳଦୀ ଗୁଣ୍ଡ ଦେଇଦେବା। ବାହାରୁନି ହଳଦୀ ଗୁଣ୍ଡ କହୁଛି, ମୁଁ ବାହାରିବିନି ବନ୍ଦନାମା, କ'ଣ ବ୍ୟବହାରିବିନି। ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଦେଇଦେବା। ଦେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଏବେ ଯିବା ଡାଲିଟା ହେଇଛି କି ନାହିଁ ବର୍ତ୍ତମାନ ଆମେ ଦେଖିବା। ହଁ, ଡାଲି ଆମର ସିଝି ସାରିଲାଣି। ଏବେ ଆମେ କ'ଣ କରିବା, ମୁଁ ଯେଉଁ ଏଇ ସଜନା ଶାଗକୁ ବାଛିକି ଭଲ ଭାବରେ ତାକୁ ଧୋଇକି ରଖିଛି, ଏବେ କ'ଣ କରିବା ତା ଉପରେ ଆମେ ଦେଇଦେବା। ସଜନା ଶାଗ ସିଝିବା ପାଇଁ ବି ସମୟ ଲାଗେ। ଭଲ ଭାବରେ ଦବେଇ ଦେବା, ଦବେଇକି ଘୋଡ଼େଇଦେବା। ସେ ବି 5 ମିନିଟ୍ ସଜନା ଶାଗ ଭିତରେ ସିଝିଦେବ। ମୁଗ ଡାଲି ସଜନା ଶାଗ ଦୁଇ ଜଣ କଥାବାର୍ତ୍ତା ହେଇକି ସିଝା ସିଝି ହୁଅନ୍ତୁ, ହେଲା ନା ଧନମାନେ। ମୁଁ କାଟିକି ରଖିଛି। ସଜନା ଶାଗରେ ବହୁତ ଭିଟାମିନ୍ ଥାଏ ଧନମାନେ। ହାଇ ବିପି, ବିପି ବ୍ଲଡ଼ ପ୍ରେସର ଥିଲେ ସଜନା ଶାଗ ଖାଇଲେ ବିପି କଣ୍ଟ୍ରୋଲ ରଖିବ, ଆଖିର ଜ୍ୟୋତି ବଢ଼ିବ, ମୁଣ୍ଡର ଚୁଟି ବଢ଼ିବ। ସଜନା ଶାଗରେ ବହୁତ ପ୍ରକାର ଔଷଧୀୟ ଗୁଣ ଅଛି, ତୁମେମାନେ ସଜନା ଶାଗ ଖାଅ, ଦିନେ ଦିନେ ଖାଅ। ସବୁଦିନ ଖାଇବା ପାଇଁ ମୁଁ କହୁନି, ଦିନେ ଦିନେ ସଜନା ଶାଗ ବି ଖାଇବ, ବହୁତ ୟମି ଲାଗିବ। ଜାଳ ଟିକେ ସିମ୍ କରିଦେଇ ପୁଣି କ'ଣ କରିବା, ଘୋଡ଼େଇଦେବା ଟମାଟୋ, ସଜନା ଶାଗ ଆଉ ମୁଗ ଡାଲି, ସେମାନେ ସବୁ କଥାବାର୍ତ୍ତା ଟିକେ ହୁଅନ୍ତୁ। ଆମେ ଯେମିତି କଥାବାର୍ତ୍ତା ହେଉଛୁ ଧନମାନେ, ସେମାନେ ବି ଟିକେ କଥା ହେବେ ନା। ଏବେ କ'ଣ କରିବା, ଗ୍ୟାସ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଘୋଡ଼ଣଟା ଉଠେଇଲେ ଦେଖିବା ପୁରା ଆମର ଶାଗ ମୁଗ ହେଇଯାଇଛି। ଟିକେ ହଳଦୀ କମ୍ ପଡ଼ିଛି, ହଳଦୀ ମୁଁ ବେଶୀ ଦିଏନି, ମୋତେ ଭଲ ଲାଗେନି। ଶାଗ ମୁଗରେ ଗୋଟେ ହଳଦୀ କ'ଣ ଦେବ, ବେଶୀ ହଳଦୀ ଦେବନି, ଅଳ୍ପ ଟିକେ ହଳଦୀ ଦେବ, ସେ ହଳଦୀଟାକୁ ମାରିଦେବ, ହେଲା। ଏଇ ଦେଖ ଏଇଟା ହେଇଗଲା। ବର୍ତ୍ତମାନ ତାକୁ ଆମେ ଫୁଟେଇବା। ଫୁଟେଇବା ପାଇଁ ମୁଁ କ'ଣ କରିଛି, ଗୋଟେ ଛୋଟିଆ ଛୋଟ କଡ଼େଇଟେ ନେଇଛି, ତା ଭିତରେ କ'ଣ କରିବା ଅଳ୍ପ ଟିକେ ସୋରିଷ ତେଲ ଦେଇଦେବା। ଦେଇସାରିଲା ପରେ କ'ଣ କରିବା ଧନମାନେ, ସୋରିଷ ତେଲ ଗରମ ହେଇସାରିଲା ପରେ ଆମେ କ'ଣ କରିବା, ତା ଭିତରେ ଜିରା ଟିକେ ଦେଇଦେବା। ଜିରା ଦେଇସାରିଲା ପରେ ତାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ କ'ଣ କରିବା, ଭଲ ଭାବରେ ଘାଣ୍ଟି ନେବା। ରସୁଣ ଆମର ଭଜା ଅଲରେଡ଼ି ହେଇଗଲା, ଏବେ କ'ଣ କରିବା, କଞ୍ଚା ଲଙ୍କା ଦୁଇଟା ମୁଁ ତୁମ ଘରେ ଯେତିକି ରାଗ ଖାଇବ ସେତିକି ରାଗ ତୁମମାନେ ଦେଇପାରିବ। ଛୋଟ ଛୋଟ ପିଲାମାନେ ଟିକେ ଲଙ୍କା ଫଙ୍କା ଖାଇପାରନ୍ତିନି, ସେଇଥିପାଇଁ ଅଳ୍ପ ଟିକେ ଲଙ୍କା ଦେବ, ଲଙ୍କା ନଦେଲେ ଟିକେ ୟମି ଲାଗିବନି। ତାକୁ କ'ଣ କରିବା, ଲଙ୍କା ସହ ଟିକେ ଭାଜି, ଲଙ୍କାଟା ବେଶୀ ଭାଜିବନି, କଞ୍ଚା ଲଙ୍କାର ସ୍ମେଲ୍ ପଡ଼ିବ। ଗ୍ୟାସ୍କୁ ବନ୍ଦ କରିଦେବା, ତାପରେ କ'ଣ କରିବା, ତା ଭିତରେ ଆମେ ଦେଇଦେବା। ହେଇଗଲା ଆମର ସଜନା ଶାଗ ମୁଗ ଦେଇକି। ଏବେ କ'ଣ କରିବା, ଅଳ୍ପ ଟିକେ ନଡ଼ିଆକୁ କୋରିଦେବା, କୋରି ତା ଉପରେ ଦେଇଦେବା। ଘୋଡ଼ା ଥାଉ,
ନଡ଼ିଆକୁ ଆମର ଫୁଟେଇବାନି କି ନଡ଼ିଆକୁ ଭାଜିବାନି, ସେମିତି କଞ୍ଚା ନଡ଼ିଆ ତା ଉପରେ ଟିକେ ପକେଇଦେବା। ଏବେ ତାକୁ ଖୋଲିବା, ଖୋଲିକି କ'ଣ କରିବା, ନଡ଼ିଆ ଟିକେ ଅଧିକ ନଡ଼ିଆ ତୁମେମାନେ ଦେଇପାରିବ, କାହିଁକିନା ମୁଁ କରିପାରିନି, ମୋ ହାତ ଆଜି ବହୁତ କଷ୍ଟ ପାଉଛି ହାତଟାରେ। ଏ ଦେଖୁନ ହାତଟା ତୁମମାନଙ୍କ ପାଇଁ କଲାବେଳେ ଏଇଟା ସିଝି ଯାଇଛି, ସେଥିପାଇଁ ହାତରେ ମୁଁ ଭଲ ଭାବରେ ନଡ଼ିଆ ଟିକେ କରିପାରିଲି। ଟିକେ ଅଧିକ ନଡ଼ିଆ ଦେଲେ ପୁରା ୟମି ଲାଗିବ, ଏମିତି ଘାଣ୍ଟି ଦେବ, ଘାଣ୍ଟି ଦେଇକି ତ ଖାଇବ ଆଉ ନାମାର ଗୁଣ ଗାଇବ ଆଉ। ବାସ୍ ହେଇଗଲା ନା ଧନ ମାନେ, ତାକୁ ଘୋଡ଼େଇକି ରଖିଦେବା, ଗରମ ଗରମ ଭାତ ଖାଇଲା ବେଳେ ତାକୁ କାଢ଼ିକି ଆମେ ଖାଇବା। ତୁମମାନେ ସବୁବେଳେ ଗୋଟେ କଥା ମନେ ରଖିଥିବ ଧନମାନେ, ଆଉ ଟିକେ ଖୋଲି କାହିଁକି ନା ଚାରିଆଡ଼େ ନଡ଼ିଆଟା ମଟାଏନି। ତୁମମାନେ ଦେଖ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ବନ୍ଦନା ମା ଯାହା ଯାହା ଦେଇକି ରାନ୍ଧୁଛି ତୁମମାନେ ସେମିତି ରାନ୍ଧୁ ଆଉ ଭଲ ଭାବରେ ଲାଇକ୍ କର। ଆସି ଗ୍ୟାସ୍କୁ ବନ୍ଦ କରିଦେବା। ସଜନା ଶାଗ ମୁଗ ତ ହେଇଗଲା ପିଲାମାନେ, ଏବେ ତା ସହିତ ଆଉ ଗୋଟେ ଆଇଟମ୍ଟେ କରିବି, ଏଇ ଗୁଆଁର। ଗୁଆଁରଟାକୁ ମୁଁ କ'ଣ କରିଛି, ଏମିତି ପିସ୍ କାଟିଛି। ତାହେଲେ ଚାଲ ଯିବା ଗୁଆଁର ଭଜା। ଆଳୁ ଦେବା କଥା କିନ୍ତୁ ମୁଁ ଆଳୁ ଦେବିନି, ପ୍ରତ୍ୟେକଟା ପରିବାରରେ ଆଳୁ ଦେବା କିଛି ଦରକାର ବି ନାହିଁ, ଖାଲି ଗୁଆଁର ଭଜା ମୁଁ କେମିତି କରିବି ଚାଲ ଦେଖିବା। ଗୁଆଁର ଭାଜିବା ପାଇଁ ମୁଁ ଅଳ୍ପ ଟିକେ ତେଲ ଗରମ କରିବାକୁ ଦେଇଦେଇଥିଲି, ତେଲ ଗରମ ହେଇଗଲା। ଏବେ କ'ଣ କରିବା, ଗୋଟେ ପିଆଜ ପୁରା କାଟିକି ତା ଆମେ ଦେଇଦେବା। ଗରମ ଦିନ ଆସିଲା ନା ଧନ ମାନେ, କେବଳ ଗୁଆଁର ଶାଗ ବାଇଗଣ ଏମିତି ପନିପରିବା ଗୁଡ଼ା ସବୁ ଅଳ୍ପ ଅଳ୍ପ ତେଲରେ ରାନ୍ଧିକି ଖାଇବ, ତାହେଲେ ଜାଣିବ ଯେ ବନ୍ଦନା ମା ଠିକ୍ କରିଥିଲା। ତାକୁ ଟିକେ ଦରଦରିଆ ଭଜା ହେବ, ବେଶୀ ଭଜା ହେବନି, ଲାଲ ହେଲା ପରେ ଭାଜିବାର ଆମର ଦରକାର ନାହିଁ, ଜଷ୍ଟ ଦରଦରିଆକି ଆମେ ଭାଜିଦେବା। ହେଲା ଏବେ କ'ଣ କରିବା ଧନ ମାନେ, ଗୁଆଁରଟାକୁ ମୁଁ ଭଲ ଭାବରେ କାଟିକି ଧୋଇକି ରଖିଛି, ତାକୁ କ'ଣ କରିବା ତା ଭିତରେ ଦେଇଦେବା। ବହୁତ ୟମି ଲାଗିବ ପଖାଳ ସହିତ ଖାଇଲେ, ପଖାଳ ସହିତ ଖାଇପାରିବ, ଗରମ ଭାତ ସହିତ ଖାଇପାରିବ, ରୁଟି ସହିତ ଖାଇପାରିବ, ସବୁ ଦେଇକି ଖାଇପାରିବ ତୁମମାନେ। ହେଲା ଏଇଟା ଦେଇଦେବେ, ତାପରେ ଆମେ ଯେଉଁ ଟିକେ ଲୁଣ ପକେଇବା, ଗରମ ଦିନ ଲୁଣ ବି କମ୍ ଖାଇବ, ମସଲା ମସଲି ତ ଟୋଟାଲି ଖାଇବନି, ହଳଦୀ ଗୁଣ୍ଡ ଟିକେ ଦେଇଦେବା। ତାକୁ କ'ଣ କରିବା, ଭଲ ଭାବରେ ଟିକେ ଘାଣ୍ଟି ଦେବା, ଯେମିତି ଗୁଆଁରେ ଭାଜନ୍ତି ଘରେ ତୁମମାନେ ଜାଣିବ, ପାଞ୍ଚ ମିନିଟ୍ ଭିତରେ ଗୁଆଁର ଭଜା ହୋଇଯିବ। ତାକୁ ଷ୍ଟିମ୍ ଜଳରେ କ'ଣ କରିବ, ଘୋଡ଼େଇ ଦେବ, ଘୋଡ଼େଇ ଦେଲା ପରେ ଦେଖିବ ଏ ଗୁଆଁରଟା ତୁମର ପୁରା ପୁରି ସିଝିଯାଇଛି। ହେଲା ଏବେ କ'ଣ କରିବା, ଜଳକୁ ଟିକେ ଷ୍ଟିମ୍ କରିବା, ଷ୍ଟିମ୍ କରି କ'ଣ କରିବା ତାକୁ ଆମେ ଘୋଡ଼େଇ ଦେବା, ପାଞ୍ଚ ମିନିଟ୍ ପର୍ଯ୍ୟନ୍ତ ସେ ଗୁଆଁରଟା ସିଝିଥାଏ। ଏବେ କ'ଣ କରିବା ପିଲାମାନେ, ଘୋଡ଼ଟା ଖୋଲିବା, ବାସ୍ ତା ଭିତରେ ଟିକେ ଟମାଟୋ ଦେଇଦେବା। ଟମାଟୋ ଦେଇସାରିଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା ଟମାଟୋ ସହିତ, ପୁଣି ଘୋଡ଼େଇ ଦେବା ଦୁଇ ମିନିଟ୍ ପର୍ଯ୍ୟନ୍ତ ସେ ହଉଥାଉ। ଦୁଇ ମିନିଟ୍ ହେଇଗଲା, ଏବେ ଘୋଡ଼ଣି ଖୋଲିବା, ଖୋଲି ସାରିଲା ପରେ ଟିକେ ତାକୁ ଘାଣ୍ଟି ଦେବା। ଟମାଟୋ ବି ସିଝିଯାଇଛି, ଗୁଆଁର ମୋର ସିଝିଯାଇଛି, ଏବେ କ'ଣ କରିବା ସୁନାମାନେ, ଗୋଟେ ମ୍ୟାଗି ମସଲା ପ୍ୟାକେଟ୍, ପାଞ୍ଚ ଟଙ୍କିଆ ବାଲା ମ୍ୟାଗି ମସଲା ପ୍ୟାକେଟ୍ ଦେବା, ତା ଭିତରେ ଦେଇଦେବା। ମ୍ୟାଗି ମସଲାରେ ବହୁତ ଲୁଣ ଥାଏ ଧନମାନେ, ସେଇଥିପାଇଁ ଲୁଣ ଦେଲା ପୂର୍ବରୁ ଟିକିଏ ଲୁଣ ଦେବ, କମ୍ ଲୁଣ ଦେବ। ତା'ପରେ ମ୍ୟାଗି ମସଲା ସହ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା, ଟିକେ ପରେ ଲଙ୍କା ଗୁଣ୍ଡ ଦେବା। କ'ଣ କରିବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା, ଜଷ୍ଟ ଟିକେ, ଗରମ ଦିନ ତ ରାଗ ଖାଇବାନି, ଏଇ ଲଙ୍କା ଗୁଣ୍ଡ ବହୁତ ରାଗ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ମୁଁ ଦେଇଦେବି। ଦେଇସାରିଲା ପରେ ତାକୁ ଭଲ ଭାବରେ ଭାଜିଦେବା। ମୁଗ ଡାଲି ସଜନା ଶାଗର ଆଇଟମ୍, ଗୁଆଁର ଭଜା ଆଇଟମ୍, ଗରମ ଗରମ ଭାତ ଉପରେ ଟିକେ ଗୁଆ ଘିଅ ଦେଇଦେବ, ଦେଇକି ଖାଇବ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭଲ ଭଲ କମେଣ୍ଟସ୍ ଦେବ, ରେସିପି ସବୁ ଦେଖିବ, ଘରେ ପାଞ୍ଚ ଦଶ ମିନିଟ୍ରେ କେଉଁ ରେସିପି ତିଆରି ହେବ ସେଇଟା ଚେଷ୍ଟା କରିବ, ଏଇଟା ଦେହ ପାଇଁ ବି ବହୁତ ଭଲ।
ମସ୍ତିଷ୍କ ପାଇଁ ବି ବହୁତ ଭଲ। ମସ୍ତିଷ୍କ କେତେବେଳେ ବି ବିଚଳିତ ହେବନି ରେ ସୁନା ମାନେ। ଘୋଳି ଦେଇକି ରଖିଦେବା, ଆମର ଗୁଆଁର ଭଜା ଅଲରେଡ଼ି ହେଇଗଲା।